अदिनिया वर्षा रे मंडी रे भिजुछि चासिंग को हजार हजार था क्विंटल धान गतकाली ठु बलांगीर जिला लोईसिंघा पुइंतला अगलपुर अंचल रे अदिनिया वर्षा फल रे चासिंग को मुंडरे चडक पडछि कहार धान खुला आकाश तले पडछि तो आउ कहार धान मंडी बाहरे ट्रैक्टर रे लोड होई रहिछि। तो एभली स्थिति आपण माने भी देखि पारथुए चित्र किभली भाबरे चासी माने हंतसंत होइछंती। वर्तमान आम सहित राधेश्याम हाथी आम प्रतिनिधि जोड़ी सारी आम सहित राधेश्याम जदि देखा ए दृश्य ही कौच अन्नदाता केते दुखरे अच्छा गोटे बड़े मंडी अव्यवस्था कटनी छटनी एवं एबे वर्षा दाऊ साजुची ନିହାତି ଭାବେ କମଳାକାନ୍ତ ବଲାଙ୍ଗୀର ଜିଲ୍ଲାର ଜୟସିଂହା ପୁନ୍ତଲା ଏବଂ ଆଗଲପୁର ଚାଷୀଙ୍କର ଦୁଃଖ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କେତେବେଳେ ସ୍ୱଳ୍ପ ବର୍ଷା ଯୋଗୁଁ ଅଳ୍ପ ଧାନ ଫସଲ ଅମଳ ତ ଆଉ କେତେବେଳେ ଅଦିନିଆ ବର୍ଷା ଏବଂ ଆଉ ଅନ୍ୟ ସମୟରେ କଠିନୀ ଛଟିନୀର ଦୁଃଖ ସବୁବେଳେ ଚାଷୀ ସହୁଛି। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବି, ଗତକାଲି ସନ୍ଧ୍ୟା ସମୟରୁ ବଲାଙ୍ଗୀର ଜିଲ୍ଲାର ଲୟସିଂହା ପୁନ୍ତଲା ଏବଂ ଆଗଲପୁର ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା ଏବଂ ଯାହାକି ସକାଳ 9ଟା ପର୍ଯ୍ୟନ୍ତ ବର୍ଷା ଜାରି ହୋଇଥିଲା ଏବଂ ବିଭିନ୍ନ ମଣ୍ଡିରେ ଯେଉଁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଆଣିଥିଲେ ସେ ଚାଷୀମାନଙ୍କ ଧାନ ସବୁ ଖୋଲା ଆକାଶ ତଳେ ପଡ଼ି ଭିଜି ନଷ୍ଟ ହୋଇଯାଇଛି, ଯାହାକି ଏବେ ଅନ୍ନଦାତା କାନ୍ଦୁଛି। ମୁଁ ଅଛି ବର୍ତ୍ତମାନ ପୁନ୍ତଲା ବ୍ଲକର ଜାମଗାଁ ପେକ୍ ସମ୍ମୁଖରେ, ଏଠି ମଧ୍ୟ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି ଏବଂ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବି, ଆପଣ ଯେବେ ଚାଷୀ କେତେ ଧାନ ଆଣିଥିଲେ ଏବଂ ଗତକାଲି ଠାରୁ ବର୍ଷା ଲାଗି ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି? ଆଜ୍ଞା, 150 କ୍ୱିଣ୍ଟାଲ ମୁଁ ଆଣିଛେ। ବାକି କାଣା ହଉଛେ, ଇ ଚାଷୀ ଅଭାବ କାହିଁଥି ଲାଗି ହଉଛେ? ଚାଷୀ ଅଭାବ ହଉଛେ ନବୀନ ସରକାର ଲାଗି। ନବୀନ ସରକାର କାହିଁଥି ଲାଗି ଯେ ଗୋଟେ ଗୋଟେ ପାଞ୍ଚଟା ସୋସାଇଟିରେ ଗୋଟେ ସେକ୍ରେଟାରୀ, ପାଞ୍ଚଟା ପଞ୍ଚାୟତରେ ଗୋଟେ ସେକ୍ରେଟାରୀ, ପାଞ୍ଚଟା ସ୍କୁଲରେ ଦୁଇଟା ତିନିଟା ଟିଚର, ସେଥିଲାଗି ସବୁ ଅସୁବିଧା ସେଥିଲାଗି ହଉଛି। ନହେଲେ ସାତ ଦିନରେ ଯଦି ଦୁଇ ଦିନ ଯଦି ଧାନ ଦିଆଯିବା ବୋଇଲେ ଗୋଟେ ସେକ୍ରେଟାରୀ କେନ୍ ଆଡ଼େ ନେବା? ବୋଇଲେ ଯଦି ସାତ ଦିନ ଯଦି ଧାନ କିଣା ହଉଥିତା ବୋଇଲେ ଏ ସମସ୍ୟା ନି ବଢ଼ତା, ସେଟା ମୁଁ ହେତ୍କି କହୁଛି। ନିଶ୍ଚିତ ଭାବରେ କମଲାକାର, ବଲାଙ୍ଗୀର ଜିଲ୍ଲାରେ ଏକ ସମସ୍ୟା ଅଛି, ଯେଉଁ ମଣ୍ଡି ଅଛି ବିଭିନ୍ନ ମଣ୍ଡିରେ ଦୁଇଟା ତିନିଟା ମଣ୍ଡିରେ ଜଣେ ବିଭାଗୀୟ ଅଧିକାରୀ ଧାନ କିଣୁଛନ୍ତି, ଯାହାଫଳରେ କି ଚାଷୀଙ୍କ ଧାନ ଉଠିପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କାଲି କେତେ ବର୍ଷା ହେଇଥିଲା, କେନ୍ତାକେ ଧାନ ଭିଜିଛେ, ଏବେ ଆପଣ କେନ୍ତା କରିବେ, ଭିଜିଲା ଧାନକେ ଦେବେ ନା କେନ୍ତା କରିବେ? ଆମ ଜମଗାରେ ତ ଆଜ୍ଞା ପ୍ରବଳ ବର୍ଷା ହେଇଥିଲା, ରାତ୍ରୁ ଯେ ବର୍ଷା ହେଇଛି, ଆଉ ଧାନଟା ଯେନ୍ ଆମେ ଶୁଖାଟା କରିକି ଆମେ ଆଣିଛୁ, ଆଚ୍ଛା ଏବେ ବିଲ ଆମେ କେନ୍ କେନ୍ଦିକି ଯିମୁ? ଯେନ୍ତା ହଉ ତମେ ପ୍ୟାକ୍ସ ବାଧ୍ୟ ଧାନ ନେଇକି ଯିବା, ବିଜୁ ହଉ କି ଉଦା ହଉ, ପ୍ୟାକ୍ସ ବାଧ୍ୟ ଧାନ ନେଇକି ଯିବା, ନହେଲେ ଆମେ ତାର ବ୍ୟବସ୍ଥା କରମୁ। ଆମେ କାଲି କେତେ ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଇଥିଲା, କାଲି କାଲି ମଧ୍ୟାହ୍ନରୁ ପ୍ରବଳ ବର୍ଷା ହେଇଛି, ତାପରେ ରାସ୍ତାରେ ବର୍ଷା ହେଇଛି, ଇହାଦେ ଟିକେ ଖାଲି ବର୍ଷା କମିଛି, ଆଉ ସବୁ ଧାନ ପତା ଭିଜିକି ଅଛି।